ଶୁଣିବା ପାଇଁ କେହି ନାହାନ୍ତି। ଆମକୁ କେବେ ବି ଏଠୁ ନ୍ୟାୟ ମିଳିବନି। ନା ଅଛି ଆମ ପାଖରେ ପୁଳା ପୁଳା ଟଙ୍କା, ନା ଅଛି ଆମ ପାଖରେ ରାଜନୀତି ପତିଆର। କେବଳ ମିଠା ଗୋଇଠା ଖାଇବା ଆମର ଭାଗ୍ୟ। ଆମେ କେବଳ ମିଠା ଗୋଇଠା ଖାଇବା ପାଇଁ গোপবন্ধু নেহরু ମାନଙ୍କ ঘরে মহাপুরুষ ମାନଙ୍କର ଜନ୍ମ ହେଇছে। ସେଇ ଗର୍ଭରୁ ଏମିତି ନାରୀ ମାଂସର ବି ମଣିଷ ମାନଙ୍କର ବି ଜନ୍ମ ହେଇছিল। ଏ ମା ମୋ ସ୍ତ୍ରୀଟାକୁ ଟିକେ ନା ଦେଇଦେଲ। ବିଚାରି ଅନ୍ତୁରିଟା କେତେ କଷ୍ଟ ପାଇଲାଣି। ଆଉ କଷ୍ଟ ଦେଇନାଲୋ ମା। ନାଇଁ ତୁ ପରା ସେ ମଣିଷ ମାନଙ୍କ ଟଙ୍କା ପଛରେ ବନ୍ଧା ପଡି ଯାଇଥିଲ। ତୁ କେମିତି ନା ଦେବୁ? ତୁ ନା ଦେଇପାରିବୁନି। ମାଟିରୁ ଆକାଶ, ପାଣିରୁ ପବନ, ସମସ୍ତେ କହିବେ ମୁଁ ଗୋଟେ ଚରିତ୍ରହୀନ। ଏ ସମାଜର ଲୋକମାନେ ମତେ ଆଙ୍ଗୁଠି ଦେଖେଇ କହିବେ, ଦେଖରେ ଏ ଗୋଟେ ବେଶ୍ୟା ଯାଉଛି। ମୁଁ ଜମା ବି ସହିପାରିବି ନା। ଏତେ ଗୋଟେ ନିନ୍ଦା ଅପମାନକୁ ମୁଁ ଜମା ମୁଣ୍ଡରେ ମୁଣ୍ଡେଇ ବାଟ ଚାଲି ପାରିବିନି। ମୁଁ ମରିଯିବାକୁ ଚାହୁଁଛି। ମତେ ତମେ ମାରିଦିଅ। ଆରେ ମୁଁ ପୁରା ସେଇ ଦେଶର ପୁଅ। ଯୋଉ ମାଟିରେ ପ୍ରଭୁ ରାମଚନ୍ଦ୍ର ସତୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଚାଷ ଦରିଆ ଦେଇ ଲଙ୍କା ଭ୍ରମଣ ଯାଇଥିଲେ। ଆରେ ମୁଁ ପୁରା ସେଇ ଦେଶର ପୁଅ। ଯୋଉ ଦେଶରେ ଦୁଶାସନର ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ ହେଇଥିଲା। ଏ ଅଯୋଧ୍ୟା, ଆରେ ମୁଁ ଯଦି ଡରିଯିବେ ସେଇମାନଙ୍କ ଆତ୍ମା ଉପରେ ଥାଇ ମତେ ତାତ୍ସଲ୍ୟ କରିବେ। ମୁଁ ଡରିବିନି ଅଯୋଧ୍ୟା, ବୁଝିଥିବେ। ମୋ ବାପା ପରା କହୁଥିଲେ ବାପା ଥିଲା ପୁଅ ସଭାରେ ହାରେନି। ମୁଁ କେମିତି ହାରିଯିବେ? ମୁଁ ଏ ଦୁନିଆକୁ ଦେଖାଇଦେବେ। ହାରିବନି କେବେ এই তাপন পথ সাগরটা আকারে রহি তুহা হাসু হাসু ছানি যায় আখির জুবা। Thank you.